ଗଛରେ ଝୁଲୁଛି କିସମ କିସମର ଆମ୍ବ, ଦୋସରି ଆମ୍ରପଲ୍ଲୀ ସାଙ୍ଗକୁ ଫଳିଛି ନୀଲମ, ଲେଙ୍ଗଡ଼ା, ମଲ୍ଲିକା ଆଉ ତୋଷାଳି ଆଦି ବାର ପ୍ରକାରର ଆମ୍ବ। ଚଳିତ ବର୍ଷ ଗଛଗୁଡ଼ିକରେ ବୋଝେଇ ହୋଇ ଆସିଛି ଫଳ। ଏଭଳି ଭାବେ ବଛା ବଛା ପ୍ରଜାତିର ଆମ୍ବ ଚାଷ କରିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପିତାମ୍ବରପୁର ପଞ୍ଚାୟତ ବଲଣ୍ଡା ଗ୍ରାମର ଫଳ ଚାଷୀ ପ୍ରଫୁଲ୍ଲ ପ୍ରଧାନ। ପ୍ରଫୁଲ୍ଲ ନିଜର 70 ଏକର ଜମି ମଧ୍ୟରୁ 15 ଏକର ଜମିରେ 2003-04 ଉଦ୍ୟାନ କୃଷି କରି ବେଶ ଲାଭବାନ ହୋଇଛନ୍ତି। ଏବେ ଚାଲିଛି ଆମ୍ବ ଅମଳ। ନିୟୋଜିତ ଶ୍ରମିକଙ୍କ ସହଯୋଗରେ ପ୍ରଫୁଲ୍ଲ ନିଜ ବଗିଚାରୁ ତୋଳୁଛନ୍ତି ଆମ୍ବ। ଆମ୍ବଗୁଡ଼ିକୁ ବର୍ଗୀକରଣ କରାଯାଇ ଟ୍ରେ ଗୁଡ଼ିକରେ ସଜାଇ ରଖାଯାଇଛି। ଏଠାରୁ ଅମଳ ହୋଇଥିବା ଆମ୍ବ ଉତ୍ତରପ୍ରଦେଶ ସମେତ ଭୁବନେଶ୍ୱର ଓ କଟକ ବଜାରକୁ ଯାଉଥିବା ଜଣାଯାଇଛି। ଆମ୍ବ ସମେତ ଏଠାରେ ସେଉ, ସପୁରୀ, ନଡ଼ିଆ, କଦଳୀ ଓ ପିଜୁଳି ଚାଷ କରି ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର କରିଥିବା କହିଛନ୍ତି ଫଳ ଚାଷୀ ପ୍ରଫୁଲ୍ଲ ପ୍ରଧାନ। ମୁଁ ତ ଜଣେ ପୋଷ୍ଟମାଷ୍ଟର ଥିଲି, ରିଟାୟାର୍ଡ କରିଥିଲି 2001। 15 ଏକର ଆମ୍ବ ଚାଷ କରିଛୁ, 10-12 ପ୍ରକାର ଆମ୍ବ, ବିଶେଷତଃ ଦୋସରି ଆମ୍ରପଲ୍ଲୀ ବେଶୀ ଅଛି। ଆମର ଯାହା ଫଳ ଆସୁଛି ଆମେ ବିଶେଷତଃ ୟୁପି ଯାଉଛି, ଭୁବନେଶ୍ୱର ଯାଉଛି, କଟକ ଯାଉଛି, ଆଉ ଲୋକାଲ ମାର୍କେଟ ବି ରହୁଛି। ଆଉ ଲେବର 10-12ଟା ଲେବର ପ୍ରତିଦିନ ଡେ ନାଇଟ୍ ଦିନ ଖଟୁଛନ୍ତି। ବିଶେଷତଃ ଆମ୍ବ ସମୟରେ ଟିକେ ବେଶୀ ଖଟଣି ପଡ଼ୁଛି, ଅନ୍ୟ ସମୟରେ ଟିକେ କମିଯାଉଛି, କିନ୍ତୁ ଖଟଣି ତାଙ୍କର ଚାଲିଛି, ତାଙ୍କର ଇନକମ୍ ଏହା ଉପରେ ସେମାନେ ପ୍ରତିପୋଷଣ କରିକି ରହୁଛନ୍। ଆମ୍ବ ଫସଲ ମଝିରେ ସପୁରୀ ପଣସର କରାଯାଇଛି ଆନ୍ତଃଚାଷ। ମଳଚିଙ୍କ ପଦ୍ଧତିରେ ସପୁରୀ ଚାଷ ହୋଇଥିବା ବେଳେ ବୁନ୍ଦା ଜଳସେଚନର କରାଯାଇଛି ବ୍ୟବସ୍ଥା। ସପୁରୀ ସମେତ କ୍ଷେତରେ ଲାଗିଛି ସେଉ, ସପେଟା ଆଉ ପିଜୁଳି। ଅଳ୍ପ କିଛି ନଡ଼ିଆ କଦଳୀ ଲଗାଯାଇଥିବା ବେଳେ ସିମେଣ୍ଟ ଖୁଣ୍ଟ ପୋତାଯାଇ ରୋପିତ ହୋଇଛି ଡ୍ରାଗନ୍ ଫ୍ରୁଟ୍। ଏସବୁ ଫସଲର ଯତ୍ନ ନେବା ପାଇଁ ନିୟୋଜିତ ଅଛନ୍ତି 12 ଜଣ ଶ୍ରମିକ। ସେମାନେ ଆମ୍ବଗୁଡ଼ିକୁ ତଦାରଖ କରିବା ସହିତ ତୋଳି ସାଇତି ରଖୁଥିବା ବେଳେ ଅନ୍ୟ ଫସଲଗୁଡ଼ିକର ଦେଖାରେଖା କରନ୍ତି। ଏଠାରେ କାମ କରି ପାଉଥିବା ମଜୁରିରେ ନିଜ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି ନିୟୋଜିତ ଶ୍ରମିକମାନେ। ଆମେ ଖୁସିରେ କାମ କରୁଛୁ, ଖୁସି ଲାଗୁଛେ। ଆମର ଘର ଗଲା ପାଶରେ ନ, ଆମେ ପରିବାର ସହ କାମ କରୁଛୁ, ଆସିକି 8-10ଟା ସଦାବେଳେ ରହିକି ଆମ୍ବ, ସପୁରୀ, ମେଗୁଆ, ଲେମ୍ବୁ ସବୁ ଚାଷ କରିଛେ। ସଫା ସୁତୁରା ଆମ୍ବ ଲାଗିଛେ, ଭେରାଇଟି ଭେରାଇଟି ଆମ୍ବ, ସପୁରୀ ଲାଗିଛେ। ଆର୍ ଭଲ ପରିବେଶରେ ଇନେ ଖରାଦିନରେ ଆମେ ଇନେ କାମ କରିକି ଭଲ 2 ପଇସା ରୋଜଗାର କରିପାରୁଛେ। ପ୍ରଫୁଲ୍ଲ ପ୍ରଧାନଙ୍କ ସମନ୍ୱିତ ଫଳ ଚାଷ ଆଖପାଖ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ ଅନେକଙ୍କୁ ଯୋଗାଇ ଦେଇଛି ଜୀବିକା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।